ବିକାଶ ଦୁବେକୁ ଏନକାଉଣ୍ଟର। ଉତ୍ତର ପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେ ଆଜି ପୋଲିସ ଏନକାଉଣ୍ଟରରେ ନିହତ ହୋଇଛି। ବିକାଶକୁ କାନପୁର ଅଣାଯାଉଥିବା ବେଳେ ବାରା ଅଞ୍ଚଳରେ ହିଁ ତାକୁ ଏନକାଉଣ୍ଟର କରାଯାଇଛି। ବିକାଶ ପୋଲିସକୁ ଚକମା ଦେଇ ଖସିଯିବାକୁ ଚେଷ୍ଟା କରିବା ବେଳେ ଗୁଳିମାଡ଼ର ଶିକାର ହୋଇଥିବା କୁହାଯାଉଛି। ହେଲେ ଘଟଣା ପୂର୍ବରୁ ସାମ୍ନାକୁ ଆସିଥିବା ଏକ ଭିଡିଓ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ପୋଲିସର କହିବା ମୁତାବକ, ଆଜି ବିକାଶ ଦୁବେକୁ କାନପୁର କୋର୍ଟରେ ହାଜର କରାଯିବାର ଥିଲା। ତେଣୁ ଗତକାଲି ଉଜ୍ଜୟିନୀରୁ ଗିରଫ ହୋଇଥିବା ବିକାଶକୁ କାନପୁର ଅଣାଯାଉଥିଲା। ହେଲେ କାନପୁରର ସୀମାନ୍ତ ଅଞ୍ଚଳ ବାରାଠାରେ ପୋଲିସର କାର୍ ବର୍ଷା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ତେଣୁ ଏହାର ସୁଯୋଗ ନେଇ ବିକାଶ ଦୁବେ ପୋଲିସଠାରୁ ପିସ୍ତଲ ଛଡ଼ାଇ ଗୁଳି କରି ଖସିଯିବାକୁ ଚେଷ୍ଟା କରିଥିଲା। ପୋଲିସ ତାକୁ ଆତ୍ମସମର୍ପଣ କରିବାକୁ କହିଥିଲେ ହେଁ ଏକଥା ସେ ଶୁଣି ନଥିଲା। ଫଳରେ ପୋଲିସ ବାଧ୍ୟ ହୋଇ ତା ଉପରକୁ ଗୁଳି ଚାଳନା କରିଥିଲା। ତେବେ ବିକାଶ ଦୁବେ ସହ ଅନେକ ରାଜନେତା ଆଉ ପୋଲିସ ଅଧିକାରୀଙ୍କ ମଧୁଚନ୍ଦ୍ରିକା ରହିଥିବା କୁହାଯାଉଥିଲା। କୋର୍ଟରେ ହାଜର ହେବା ପରେ ତାର ବୟାନ ରେକର୍ଡ ହେବାର ଥିଲା। ଏହା ପୂର୍ବରୁ ହିଁ ପୋଲିସ ଗୁଳିରେ ସେ ନିହତ ହୋଇଛି।